कौन हैला कार्तिक तू परा गां छाडी शहर को जाउथुलु फेरी आसलु काई की बहुत बड़ चमत्कार हैला मा बाटे जने साधु को देखा हला तो सेइत पे हम समस्त फेरी आसलु साधु हां मा आमे से साधु को संगरे नहीं आसी छु तू निजे देख मा से साधु की ठीक समय रे आसी पहुंची जाई छ आउ टिके देरी करथिले तमे तम परिवार को देखि पारि न थां कार्तिक तो समस्त के नै शहर को बाहर थिला आउ मते बे ता संगे जिबा को बाध्य करथिला किंतु मु से सब जानि छु लचन अ मु फेरी आसिले जेते बेले से सब आलोचना करे कोन लाभ होछ तमे किंतु सेहि दिन तो गल्ला जे गल्लो आमे मल्लु के हजिलु टिके भी पछ को फेरी के चाहिलोनी मो पचार छी तमे जाई थिलो कुआडे आउ जदि तमरो जिबारो थिला हम को कहि के नगल काहे की अतीत अतीत होई सर छी सुलचना से कथा को काहे की मन पकाउ छ बस बुझिलियो ई सब मा चक्रेश्वर को लेला तांकरो डाकरा आसला जते बळे मु आउ नजे रही पठथन किमिति बस तुम मान दायित्व दे मु चल जाइए निजे जिते बड़े कहले तू फेरी आ मु फेरी आस को देख श्री नाई माँ ये श्री भली देखा जाऊँ बापा या को अन्य गाँव धरिक आनी किंतु ये झी किए या को तुम्हें सांगे नहीं कहीं आस केवल देखा मो श्री भली किंतु ये मो श्री नुहे जमा ना ये कौटू आसी कहीं आसानी ए छियो तो ना कोनो सुलोचना मा श्री चक्रेश्वर को दयारु या मुकु मिलिछि माने या ना आमे श्री रखिबा आजिठु आमे ताकु श्री बोली डाकिबा बाटर आसला बेले ए गाँ बाबद ए गाँव इतिहास बाबद माँ श्री चक्रेश्वर बाबद मु तो सब बुझे कही सी भी आग्रह सहित सब शुणी माँ को विषय जानापी तार खूब कौतूहल अच्छे तेणु मुझे नहीं जाऊँगी माँ को दर्शन कर दर्शन करी बहुत वर्ष होगा माँ को दर्शन कर बापा आसु आसु मंदिर जावा कथा आरंभ करदे एत वर्ष तुम आम को छाड़ बाहर रही कौटि कौन करुल एत वर्ष केमी कटो से कथा सब शुणा को आम मन में आग्रह अच्छी
तुम आम घर को आस से सब कथ तुम आम आगे कह आठिका कथा आम तुम आगे कहबू टे विश्राम नब तापर जा मंदिर जीव तुम गाँ को आसी सारे जिते एवं तो मंदिर जावास लग रेणु ये व्यस्त कहीं आग घर भितर को आस आस बता ना श्री रखिदेले कौन हला ये भी देखा को ठीक श्री भली हेले कौन हला ये मो नातुणी श्री तो नुहे जना ना कौ जातिर बोले कौ जातिर मो घरे महादेवी रोचे मुझक ग्रहण करी केमती ना ना एमती केबे भी हेई न पारे मो घरे ये मो नातुणी जगह केबे भी नहीं न पारे पंडिते जो हाथ में आपण माँ को वर्ष वर्ष धरी पूजा कर आसुले से हाथ में से माँ को आपण बांधिदे एवं आपण को अवस्था देख आपण माँ को बांधि माँ आपण को बांधि उत्सव को आउ मात्र 32 दिन बाकी रहा से आपणकर ये अवस्था भल ही जाइए तो आदि आपणकर ये अवस्था भल ही न तेल आपणकर हाथ तो कम कर श्रीचक्र आणवे केमी आदि आप श्रीचक्र आनी नपारे तो श्रीचक्र आपन को मिलने आदि ए बर्ष आपन को श्रीचक्र न मिलला तो श्रीचक्र पाइबापी आपन को आहरी 21 वर्ष अपेक्षा करने को पड़ ए खड़ीरत्न तो जहाँ कह एकदम ठीक कथा यदि उत्सव बेलू मो हाथ भल ही नाले 12 वर्ष तपस्या सुखुआ पड़े गला भाई श्रीचक्र हासिल करने मोर सब परिश्रम बेकार होमती कि चालाक करी श्री को बड़ी पकेबार किसी भी मन रही कौन भावुं पंडित आहरी 21 वर्ष अपेक्षा कला बेलू किए कह श्रीचक्र बाहर पर्यंत आपण बंची थे कि नहीं आहरी 21 वर्ष अपेक्षा करने दरकार ना श्रीचक्र आम को निश्चय मिल आईटा पी उत्सव दिन ही मिल कौन परिस्थिति रे भी एथर आम श्रीचक्र को आम हाथ रू खसी जावा को दबानी आरे मूर्ख जे निज भौनर झी को बचेब बोली कथा दे निज हाथ में बड़ी दे दौची निज कथा निजे रखि पारुनि से पुणी श्रीचक्र हासिल करने कथ कौ याठू बोली हसर कथा कौन ही पारे निज आखिरे देख कालीचरण माँ को बांधिबा जो जदि आंकर ये अवस्था ताले आग को तो अवस्था कौन न सब बेकार कथा महादेवी को रघुनाथ बांधि नाला बांधि मु मंत्र शक्ति बल महादेवी को बंधन करी रघुनाथ तो केवल माध्यम से महादेवी मोर तो कहीं किसी भी क्षति कर पार्लानी काणी बिलईर उजी असरपा उपरे बल ठीक सेमती रघुनाथ सरल बोली से महादेवी ताऊपर बल देखे किंतु ए डरबार कि ना रघुनाथ मु ते भल करदेवि किंतु एथपाई ते जप छाड़ पड़ विरुद्ध पड़ ते रघुनाथ कह विरुद्ध जापरबू तू
ଭଲ ଭାବରେ ଚିନ୍ତା କରି କହ ରଖୁନା। ଆଜି ପର୍ଯ୍ୟନ୍ତ ମା ମା ହେଇକି ତୁ ପାଇଛୁ ବା କହ। ମୋ ସାଙ୍ଗରେ ଠିଆ ହ, ମୁଁ ତତେ ଶ୍ରୀ ଚକ୍ରଦେବୀ ରଘୁନାଥ ମୁଁ। ନାଇଁ ଯଦି ତୁ ସେଇ ମା ମା ଜପ କରିବୁ ତାହେଲେ ଏ ଜନ୍ମ କ'ଣ ଆସନ୍ତା ହଜାର ଜନ୍ମରେ ବି ତୁ ଶ୍ରୀଚକ୍ର ହାସଲ କରିପାରିବୁନି। ନିଷ୍ପତ୍ତି ଏବେ ତୋ ହାତରେ। ମୋ ସାହାଯ୍ୟ ତତେ ନିହାତି ଦରକାର ଘୁନା। ମୋ କଥା ତତେ ମାନିବାକୁ ପଡ଼ିବ। ଗୋଟିଏ ଦିନ ପାଇଁ, ଗୋଟିଏ ଦିନ ପାଇଁ ତୁ ମାର ପୂଜା କରିପାରିବୁନି। ଏମିତିକି ସେଦିନ ତୁ ମାର ଦର୍ଶନ ମଧ୍ୟ କରିବୁନି। ଆଉ ନୀରବ ହୋଇ କାହିଁ ରହିଲେ ପଣ୍ଡିତ? ଆପଣଙ୍କୁ ଆପଣଙ୍କର ପ୍ରିୟ ସାଥୀ କ'ଣ ପଚାରୁଛି ପରା, ତାର ଉତ୍ତର ଦିଅନ୍ତୁ। ଗୋଟେ କଥା ମନେ ରଖିଥାନ୍ତୁ ପଣ୍ଡିତେ, ଆପଣ ଦୁଇ ଦିନ ମନ୍ଦିରର ପୂଜା ବନ୍ଦ କଲେ ଆପଣଙ୍କର ଅବସ୍ଥା ଦେଖନ୍ତୁ କି ସାଂଘାତିକ ହେଇଛି। ଆପଣ ପୁଣି ଯଦି ମାଆର ପୂଜା ବନ୍ଦ କରିବେ ତାହେଲେ ମା ଆପଣଙ୍କୁ କେବେ ବି କ୍ଷମା ଦେବନି। ଏ ପାଖଣ୍ଡେ ମା ପାଖରୁ ଆପଣଙ୍କୁ ଅଲଗା କରି ରଖିବା ପାଇଁ ଚାହୁଁଛି ପଣ୍ଡିତେ। ଆପଣ ୟାର ଷଡ଼ଯନ୍ତ୍ରକୁ କେବେ ବି ପୁରା ହେବାକୁ ଦିଅନ୍ତୁନି। ମୁଁ ତତେ ଭଲ କରିପାରିବି କି ନାହିଁ ତାର ପ୍ରମାଣ ତୁ ଦେଖିବା ପାଇଁ ଚାହୁଁଛୁ ରଘୁନାଥ, ତାହେଲେ ଦେଖ ଯୋଉ ମା, ଯୋଉ ମା ତୋର ବାକ୍ ଶକ୍ତି ଫେରେଇ ନେଇଛି, ଯୋଉ ମା ପାଇଁ ତୁ କଥା କହିପାରୁନୁ ସେଇ ମାର ଶକ୍ତିକୁ କାଟି ମୁଁ ମୋ ମନ୍ତ୍ର ଶକ୍ତି ବଳରେ ତୋର କଥା କହିବା ଶକ୍ତିକୁ ପୁଣି ଫେରେଇ ଆଣୁଛି। ତୁ ଦେଖ ରଘୁନାଥ ଦେଖ। ମୁଁ ଭଲରେ କଥା କହିପାରୁଛି, କଥା କହିବାରେ ମୋର କିଛି ବି ଅସୁବିଧା ହେଉନି। ପ୍ରମାଣ ପାଇଗଲୁ ତୋରକୁ ନା, ଏବେ କହ ତୁ ମୋ କଥା ମାନିବୁ ନା ନାହିଁ, ଭଲ ଭାବରେ ଚିନ୍ତା କରି କହ ରଘୁନା। ତୋତେ ତୋର ଏ ଅବସ୍ଥାରୁ ଭଲ ହେବା ନିହାତି ଦରକାର। ଏବେ ବି ସମୟ ଅଛି ପଣ୍ଡିତେ, ଆପଣ ୟା ପାଖରୁ ଦୂରେଇକି ରୁହନ୍ତୁ। ଏତେ ପରେ ବି ମା ଆପଣଙ୍କୁ ବଞ୍ଚେଇକି ରଖିଛି, ସେଇଟା ହେଉଛି ମାର ଆପଣଙ୍କ ପ୍ରତି ସବୁଠୁ ବଡ଼ ଦୟା। ଆପଣ ଯଦି ଭଲ ହେବା ପାଇଁ ଚାହୁଁଥାନ୍ତି ତାହେଲେ ୟା ପାଖ ଛାଡ଼ି ଆପଣ ମାଆଙ୍କ ପାଖରେ ସ୍ତୁତି କରନ୍ତୁ, ସିଏ ଚାହିଁଲେ ଆପଣଙ୍କୁ କ୍ଷମା କରିଦେଇପାରେ। କିନ୍ତୁ ଏ ପାଖଣ୍ଡି କଥାରେ ପଡ଼ି ମା ପାଖରୁ ଆପଣ ଦୂରେଇ ରହିଲେ ଶେଷରେ ଆପଣ କେବଳ ଅନୁତାପ ହିଁ କରିବେ, ଆଉ ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବହି ଯାଇଥିବ। ମୁଁ ତତେ ବାଧ୍ୟ କରୁନି ରଘୁନା, ତୋ ପାଇଁ କୋଉଟା ଠିକ କୋଉଟା ଭୁଲ ସେ କଥାଟା ତୁ ନିଜେ ଚିନ୍ତା କର। ଏ ସର୍ବଶକ୍ତିମାନ କାଳିଚରଣର କଥା ମାନି ତୁ ଶ୍ରୀଚକ୍ର ହାସଲ କରିବୁ ନା ଦି ଚାରି ଧାଡ଼ି ମନ୍ତ୍ର ପଢ଼ିଦେଇ ଚଣ୍ଡୀ ପୂଜା କରି ଚଣ୍ଡୀଙ୍କୁ ପ୍ରଶ୍ନ ପଚାରୁଥିବା ତୁଚ୍ଛ ତୁଚ୍ଛ ଜ୍ୟୋତିଷ କଥାକୁ ତୁ ବିଶ୍ୱାସ କରିବୁ? ତୋ ଉପରେ ନିର୍ଭର କରେ ରଘୁନା।
ଉତ୍ସବ ମାତ୍ର ଆଉ 32 ଦିନ ବାକି ରହିଲା ରଘୁନାଥ। ଶ୍ରୀଚକ୍ରକୁ ହାସଲ କରିବା ପାଇଁ ତତେ ଶୀଘ୍ର ଭଲ ହେବା ସହିତ ମଣ୍ଡଳ ପୂଜା କରିବା ପାଇଁ ଆମକୁ ପ୍ରସ୍ତୁତ ମଧ୍ୟ ହେବାକୁ ପଡ଼ିବ। ତତେ ମୁଁ ଏ ରୋଗରୁ ଭଲ କରିଦେବି ରଘୁନାଥ, ସେଥିପାଇଁ ରାତିରେ କାଳୀ ପୂଜା ପାଇଁ ତତେ ମୋ ପାଖକୁ ଆସିବାକୁ ପଡ଼ିବ। ପଣ୍ଡିତେ, ୟା କଥା ଆପଣ ଜମାରୁ ବି ଶୁଣନ୍ତୁନି। ଇଏ ଆପଣଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଚାହୁଁଛି। ମା ହିଁ ଏକମାତ୍ର ଆପଣଙ୍କୁ ଭଲ କରିଦେଇପାରିବ। ମା ମା ମା, ଆଜି ପର୍ଯ୍ୟନ୍ତ ତାକୁ ମନ ପ୍ରାଣ ଦେଇ ପୂଜା କଲି, ହେଲେ ପାଇଲି କଣ? ଆଜି ପର୍ଯ୍ୟନ୍ତ ସେ ମୋତେ କଣ ଦେଇଛି? ଆରେ 2 ଦିନ ପାଇଁ ମୁଁ ତାକୁ ବାନ୍ଧି ଦେଇଥିଲି, ସେଥିପାଇଁ ତ ମୁଁ ଅନୁତାପ ବି କରିଛି। ତାପରେ ବି ସେ ମୋର ଏଇ ଦଶା କରି ମୋତେ ଲୋକସା କରିଲା, ତାହେଲେ ଆଗକୁ ଯାଇ ସେ ମୋର କଣ ଉପକାର କରିବ? କାଳିଚରଣ, ତୋ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ତୋ ପାଖରେ ଶକ୍ତି ଅଛି, ଏ କଥା ତୁ ପ୍ରମାଣ କରି ସାରିଛୁ। ତେଣୁ ଶ୍ରୀଚକ୍ର ହାସଲ କରିବା ପାଇଁ ତୁ ହିଁ ମୋ ପାଖରେ ରହିବା ଏକାନ୍ତ ଦରକାର। ପଣ୍ଡିତେ, ଇଏ ଆପଣ ଭୁଲ କରିବା ପାଇଁ ଯାଉଛନ୍ତି। ଭୁଲ କରିବା ତ ମୁଁ ଏବେଠୁ ଆରମ୍ଭ କଲି ଖଣିରତ୍ନେ। କ୍ଷମା ମାଗିବା ପରେ ବି ଯୋଉ ମା ମୋ କଥା ପ୍ରତି ଧ୍ୟାନ ବି ଦେଲାନି, ସେଇ ମୋ ଦରକାର ନାହିଁ। ଆଜିଠୁ ମୁଁ ତାର ପୂଜା ବି କରିବିନି, ଏମିତିକି କାଳୀଚରଣ କଥା ଅନୁସାରେ ମୁଁ ତା ଦର୍ଶନ ବି କରିବିନି। ସିଏ ମୋତେ ପସନ୍ଦ କରୁନି ନା? ଠିକ ଅଛି, ଆଜିଠୁ ମୁଁ ତାକୁ ବି ପସନ୍ଦ କରିବିନି। ଏଇଟା ମୋର ଶେଷ ନିଷ୍ପତ୍ତି। ତୁ ଠିକ ନିଷ୍ପତ୍ତି ନେଇଛୁ ରଘୁନା, ଏକଦମ ଠିକ ନିଷ୍ପତ୍ତି ନେଇଛୁ ତୁ। ହଁ ହଁ, ମୁଁ ଠିକ ନିଷ୍ପତ୍ତି ନେଇଛି। ଏତେ ପୂଜାର୍ଚ୍ଚନା ପରେ ଯଦି ସେ ମହାଦେବୀ ମୋ କଥା ନ ଶୁଣିଲା, ତା ତ ତାଠାରୁ 1000 ଗୁଣ କାଳୀଚରଣ ଭଲ। ଏବେ ଏଇ ମୁହୂର୍ତ୍ତରୁ ତା ପୂଜା ସବୁଦିନ ପାଇଁ ଛାଡ଼ିଦେଲି ଖଡ଼ିରତ୍ନେ, ଏବେ ଏଇ ମୁହୂର୍ତ୍ତରୁ। ମଙ୍ଗଳା, ମଙ୍ଗଳା ହେଉଛନ୍ତି ଆମ ଗାଁର ଗ୍ରାମ ଦେବତୀ, ଗାଁର ଶେଷ ମୁଣ୍ଡରେ ରହେ ସିଏ। ଇଏ ହେଉଛନ୍ତି ଆମ କୁଳ ଦେବୀ, ଆମ ଇଷ୍ଟ ଦେବୀ, ସିଏ ମା ଶ୍ରୀ ଚକ୍ରେଶ୍ୱରୀ। ତାକୁ ସାରା ଦୁନିଆ ଜାଣିଛି, ମହାଦେବୀ ନାମରେ ଚାରିଆଡ଼େ ବିଖ୍ୟାତ ସିଏ। ତୁ ୟାଙ୍କୁ ଚିହ୍ନିନୁ? ଓହୋ, ଇଏ ତାହେଲେ ସେଇ ମା। କିନ୍ତୁ ମଙ୍ଗଳା ମା ସମସ୍ତଙ୍କର ରକ୍ଷା କରନ୍ତି। ଆମ ଗାଁରେ ଯେଉଁ ମଙ୍ଗଳା ମା ଅଛନ୍ତି, ଆମ ଗାଁର ସବୁ ଲୋକ ମଙ୍ଗଳା ମାଙ୍କୁ ପୂଜା କରନ୍ତି। ତମେ ଯଦି କେବେ ବି ଆମ ଗାଁକୁ ଯିବ ତାହେଲେ ଦେଖିବ। ଆମ ମଙ୍ଗଳା ମାଙ୍କର ବହୁତ ବଡ଼ ଉତ୍ସବ ହୁଏ, ସେଠି ବହୁତ ଲୋକ ଆସନ୍ତି, ବହୁତ ଧୁମଧାମରେ ବି ପାଳନ କରାଯାଏ। କୋଉ ଗାଁରୁ ଆସିଛୁ ତୁ? ସେତେବେଳେ ମୁଁ ଯୋଉ ମା ଶ୍ରୀ ଚକ୍ରେଶ୍ୱରୀ ଗୋରୁ ଥଣ୍ଡା ପାଣି କାଢିକି ରଖିଦେଇ ଆସିଛି, ଯା କାଢି ପଡ଼ିବ। ଆଜ୍ଞା। ଇଏ ତ ୟାଙ୍କ ମନ ଭିତରେ
ଏ ଝିଅ ପାଇଁ ଯେତିକି ଭଲ ପାଇବା ରଖିଥିଲା ଭଳି ଜଣାପଡ଼ୁଛନ୍ତି, ମୋତେ ତ ଏମିତି ଲାଗୁଛି ଯେମିତି ଇଏ ୟାକୁ ତାଙ୍କ ନିଜ ନାତୁଣୀ ସ୍ତ୍ରୀ ବୋଲି ଭାବି ନେଇଛନ୍ତି। କିନ୍ତୁ ଯାହା ବି ହେଇଯାଉ ପଛେ, ଏ ଝିଅ ସ୍ତ୍ରୀର ଜାଗା କେବେ ବି ନେଇପାରିବନି କି ମୁଁ ୟାକୁ ସ୍ତ୍ରୀ ବୋଲି କେବେ ବି ଗ୍ରହଣ କରିବିନି। କାର୍ତ୍ତିକ, ଘରେ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ହଁ ମା, ଏଇଠି ବହୁତ ଅଦ୍ଭୁତ ଘଟଣା ସବୁ ଘଟୁଛି। ଆମେ ଭାବିଥିଲେ କ'ଣ, ଆଉ ଏଠି ହେଉଛି ସବୁ କ'ଣ? ଶ୍ରୀ ଆମ ପାଇଁ ଦୁର୍ଗା ସପ୍ତାହ କରିଥିଲା, ଆଜି ସେଇ ଶ୍ରୀ ଆମ ସାଙ୍ଗରେ ନାହିଁ। କିନ୍ତୁ ତୁ ଯାହା ଭାବିଥିଲୁ ସେ କଥା ହେଇଗଲା ନା ମା? ବାପା ଫେରି ଆସିଲେ, ସେଥିପାଇଁ ମୁଁ ବହୁତ ଖୁସି ମା। କିନ୍ତୁ ବାପା ଏତେ ଶୀଘ୍ର ଫେରି ଆସିବେ ଏ ଆଶା ମୁଁ ରଖିନଥିଲି। ତୁ ଏକଦମ ଠିକ କଥା କହୁଛୁ କାର୍ତ୍ତିକ, ହେଲେ ମୁଁ ତତେ ତ ବାପାଙ୍କ କଥା କହୁନି, ମୁଁ କହୁଛି ସେଇ ଝିଅ କଥା ଯିଏ ଆମ ସ୍ତ୍ରୀ ଭଳି ଦେଖାଯାଉଛି। ସେ କାହିଁକି ଏଠିକି ଆସିଛି? ଆମ ଘରେ ତାର କାମ କ'ଣ? ତୋ ବାପା ତାକୁ ସାଙ୍ଗରେ ଏଠିକି କାହିଁକି ଆଣିଛନ୍ତି? ମା, ଏସବୁ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ପ୍ରଥମେ ଯେତେବେଳେ ସେ ଝିଅକୁ ମୁଁ ଦେଖିଲି, ମୋତେ ଗୋଟିଏ ମୁହୂର୍ତ୍ତ ଏମିତି ଲାଗିଲା ଯେ ଯେମିତି ମୋ ସ୍ତ୍ରୀ ମୋ ପାଖରେ ଅଛି। କିନ୍ତୁ ସେତେବେଳେ ମୋର ମନେ ପଡ଼ିଗଲା, ମୁଁ ତ ନିଜ ହାତରେ ତାର ଅନ୍ତିମ ସଂସ୍କାର କରିକି ଆସିଛି, ଏ ପୁଣି ସମ୍ଭବ ହବ କେମିତି? ତୁ ତୋ ବାପାଙ୍କୁ ପଚାରିଲୁନି, ମୁଁ ପଚାରି ଦିଅନ୍ତି ଯେ ଏତେ ଦିନ ପରେ ଘରକୁ ଆସିଛନ୍ତି, ପଚାରିଲେ କାଳେ ଖରାପ ଭାବିବେ ସେଥିପାଇଁ ପଚାରିଲୁନି। ତୁ ତ ପଚାରିପାରିବୁ ନା କାର୍ତ୍ତିକ। ମା, ମୁଁ ତାଙ୍କୁ ପଚାରିଥିଲି, କିନ୍ତୁ ସେ କହିଲେ ଯେ ସମୟ ଆସିଲେ ମୁଁ ଯାଇ କହିବି।